ହ୍ୟାଲୋ ଗାଇଜ୍, ମୁଁ ହୁର୍ସି, ଆପଣ ଦେଖୁଛନ୍ତି କେଜାର ହୁର୍ସି ଟିଏସ୍। ଆଜି ମୁଁ ଆପଣଙ୍କୁ କହିବି ମୋବାଇଲ କେତେ ମୋବାଇଲ ଲ୍ୟାଗ୍ ହେବାର କେତୋଟି କାରଣ। କେତୋଟି କାରଣ? ପ୍ରଥମ କାରଣ ହେଉଛି, ଆପଣ ମୋବାଇଲ ଯେତିକି ଅନ୍ୟ ସବୁ ଆପ୍ ରଖୁଛନ୍ତି, ଆପଣ ଯେତିକି ଆପ୍ ୟୁଜ୍ କରୁଛନ୍ତି ସେତିକି ଆପ୍ ରଖନ୍ତୁ। ଯେଉଁ ଫାଲତୁ ଆପ୍ ବେକାର ପଡ଼ି ରହୁଛି, ସେ ଆପ୍କୁ ଆପଣ ଡିଲିଟ୍ କରିଦିଅନ୍ତୁ। ମୋର ଏଇ ଫାଷ୍ଟ କହିବା କଥା ହେଉଛି ଏଇଟା। ପ୍ରଥମେ ଡିଲିଟ୍ କରିସାରିଲା ପରେ ଆପଣ ଯାଇକି ଦେଖିବେ ଆପଣଙ୍କ ଷ୍ଟୋରେଜ୍ ପ୍ରଥମେ ଫାଙ୍କା ଅଛି କି ନାହିଁ। ଫାଇଲ୍କୁ ଯିବେ କିମ୍ବା ସେଟିଂ ଯିବେ, ଫାଇଲ୍କୁ ଯାଇକରି ଦେଖିଦେବେ ଷ୍ଟୋରେଜ୍ ଆପଣ ଫାଙ୍କା ଅଛି କି ନାହିଁ। ଷ୍ଟୋରେଜ୍ ଯଦି ମିନିମମ୍ 10 ଜିବି ଫାଙ୍କା ରହିବାଟା ନିହାତି କମ୍ପଲସରି। ଯଦି 10 ଜିବି ଆପଣ ଫାଙ୍କା ରଖୁଛନ୍ତି ଆପଣ ଷ୍ଟୋରେଜ୍, ତାହେଲେ ମୁଁ ଆପଣଙ୍କୁ ଲ୍ୟାଗ୍ କେବେ ହେବନି ମୋ ଜାଣିବାର, ବୁଝିଲ? ମୁଁ ମୋ ମୋବାଇଲ ୟୁଜ୍ କରିବା ଭିତରେ ମୁଁ ଯାହା ଏକ୍ସପିରିଏନ୍ସ କରିଛି, ଆପଣଙ୍କୁ ମୁଁ ସେଇ କଥାଟି ସେୟାର କରୁଛି। ଆପଣ ଯାଇକି ଦେଖିବେ ତ ଆପଣଙ୍କ ଷ୍ଟୋରେଜ୍ କେତେ ଫ୍ରି ଅଛି। ମିନିମମ୍ 10 ଜିବି ଫ୍ରି ରହିବା, 9 ଜିବି ଫ୍ରି ରହିବା ଦରକାର। ଫ୍ରି ରହିଲେ ଆପଣ ଯାହା ବି କରୁଛନ୍ତି, କିଛି ଲ୍ୟାଗ୍ ହେବାର ନାହିଁ। ମୋର ମୋବାଇଲ ହେଉଛି 4 ଜିବି ର୍ୟାମ୍, ଷ୍ଟୋରେଜ୍ ହେଉଛି 64 ଜିବି। 64 ଜିବି, ମୋର 7 ଜିବି ଆହୁରି ଫ୍ରି ଅଛି, ବୁଝିଲ ନା? ଫ୍ରି ଅଛି। ମୁଁ ସବୁବେଳେ ବି ମାସକୁ ମାସ ସବୁ ଡିଲିଟ୍ କରେ। ଡିଲିଟ୍ କଲା ହେତୁ କ'ଣ ମୋବାଇଲ କ୍ଲିନ୍ ରହିବ, ଠିକ୍ ରହିବ, ଲ୍ୟାଗ୍ ହେବନି, ବୁଝିଲ ନା? ମୋର କେବଳ ଚାଲୁ ଦେଖନ୍ତୁ। ମୁଁ ଆପଣ ଆଉ ଗୋଟେ କଥା, ଆପଣ ଦେଖିବେ ଷ୍ଟୋରେଜ୍ ଫାଙ୍କା ଅଛି କି ନାହିଁ। ଯଦି ଫାଙ୍କା ନଥିବେ, ଆପଣ ଦେଖିଦେବେ ଡାଉନଲୋଡ଼୍ ଆପଣଙ୍କର ଟୁ ପଏଣ୍ଟ ଏତିକି, 2.3 ଜିବି ଷ୍ଟୋର୍ ହେଇକି ଅଛି। ଇମେଜ୍ ମୋର ଧରିନିଅ 400 ଏମ୍ ବି ଷ୍ଟୋର୍ ହେଇକି ଅଛି, ଭିଡ଼ିଓ 2 ଜିବି, ଏଇଭଳିଆ ସବୁ ଅଛି। ସବୁ କେଉଁ ଆପ୍ କେତେ ୟୁଜ୍ ହେଇଛି, ଯେତିକି ସବୁ ଆପଣ ଧରିନିଅ ଭିଡ଼ିଓ ରଖିଛନ୍ତି 30ଟି, 30ଟି ଭିଡ଼ିଓ ସେ କଲେକ୍ସନ୍ ହେଇକିରି କେତେ କେତେ ଜିବି ଷ୍ଟୋର୍ ହେଇକି ଅଛି, ସେତିକି ଆପଣଙ୍କୁ ଶୋ କରିଦେଉଛି। 1.8 ଜିବି ଭିଡ଼ିଓ ମୋର ଷ୍ଟୋର୍ ହେଇକିରି ଅଛି। ଏଇଟା ଗୋଟେ କାରଣ। ଆପଣ ଯଦି ଫ୍ରି ନାହିଁ, ମେମୋରି ଯଦି ଫୁଲ୍ ଅଛି, 5 ଜିବି, 6 ଜିବି ଫ୍ରି ନ ରହୁଛି, ତାହେଲେ ଜାଣିବେ ଯେ ଆପଣ ମୋବାଇଲ ଲ୍ୟାଗ୍ ହେବ କମ୍ପଲସରି। ଏଇଟା ଲ୍ୟାଗ୍ ହେବ ମୁଁ ଜାଣିବାର ମୋ ଏକ୍ସପିରିଏନ୍ସ, ଯାହା ମୁଁ ଏକ୍ସପିରିଏନ୍ସ ମୋବାଇଲ ଧରିବା ଭିତରେ ଏକ୍ସପିରିଏନ୍ସ କରିଛି, ସେଇ ଆପଣଙ୍କୁ ସେୟାର କରୁଛି। ଆଉ ଏମିତି ଆପଣ ଯଦି ଯାଇକରି ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ୟୁଟ୍ୟୁବରେ ବହୁତ ସାରା ପଡ଼ିଛି। ମୁଁ ଦେଖି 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 ମୁଁ ଦେଖୁଥିଲି ଦିନ ଥିଲା ସେ, ତାପରେ ସେ ଜିନିଷକୁ ଛାଡ଼ିକିରି ମୁଁ ରିସର୍ଚ୍ଚ କରିଛି ଗୁଗୁଲ୍। ଏମିତି ସବୁ ରିସର୍ଚ୍ଚ କଲା ପରେ, ତାପରେ ମୋ ଏକ୍ସପିରିଏନ୍ସରୁ ବି ମୁଁ ଯାହା ଜାଣିଲି ଯେ ଷ୍ଟୋରେଜ୍ ଯେତେ ଫାଙ୍କା ରଖିବି, ମୋବାଇଲ ଲ୍ୟାଗ୍ ହେବନି କି କିଛି ହେବନି। ଆଉ ଗୋଟେ କାରଣ ହେଉଛି କ'ଣ କହନି, ଆପଣ ଯେଉଁ ଅନ୍ୟ ସବୁ ଆପ୍ ଯାଉଛନ୍ତି, ଧରି ମୁଁ କହିଦେଉଛି, ଆପଣ ସେଟିଂ ଯିବେ, ସେଟିଂ ଗଲା ପରେ ଆପ୍ ସେକ୍ସନ୍ ଯିବେ। ଆଉ ଗୋଟେ କଥା, ଆପଣ ଯେତିକି ସବୁ କହିଲି ମୁଁ ଆପଣଙ୍କୁ, ଅନ୍ୟ ଆପ୍ ଯେତିକି ସବୁ ରହୁଛି, ସେମାନଙ୍କୁ ସବୁ ଡିଲିଟ୍ କରିସାରିଲା ପରେ ଆପଣ ସବୁ କ୍ୟାଚ୍କୁ ସବୁ ଡିଲିଟ୍ କରିବାକୁ ପଡ଼ିବ। କ୍ୟାଚ୍ ଏଇ ଦେଖନ୍ତୁ, ଧରିନିଅ ମୁଁ ଗୋଟେ ଆପ୍, ଏଇ ଦେଖ ଆସି ଗୋଟେ, ଏଇ ଗୋଟେ ଆପ୍ ଗଲି, ହେଉଛି ଗୋଟେ ବ୍ରାଉଜର୍। ଏଇ ଦେଖ, ଷ୍ଟୋରେଜ୍ ଯେଉଁ କ୍ୟାଚ୍ ଦେଇଛି, ମ୍ୟାନେଜ୍ ଏଇ କ୍ଲିୟର୍ କ୍ୟାଚ୍ କଲେ ଆପଣଙ୍କୁ ତାର ଯେଉଁ କଚଡ଼ା ପଡ଼ିଥିବ, ଯେଉଁ ଯେମିତି ରାସ୍ତା ସାଇଡ଼୍ରେ ଗଲେ ଯେଉଁ କଚଡ଼ା ଜରି ଫରି ପଡ଼ିଥାଏ, ଏଇଟା ସେମିତି। ଆଉ ତା କ୍ଲିୟର୍ କ୍ୟାଚ୍ କହିଲେ ତାର ସେଇ ଜିନିଷଟାକୁ ବୁଝାଏ। କ୍ଲିୟର୍ କ୍ୟାଚ୍ ଯଦି କରିବ, ତାର କିଛି ଜିନିଷ ସଫା ହେବ। ଯଦି ମ୍ୟାନେଜ୍ ସ୍ପେସ୍କୁ ଯାଇକିରି ଆପଣ କ୍ଲିୟର୍ ଅଲ୍ ଡାଟା ମାରିଦେବ, ଇଏ ଫ୍ରି ଫ୍ରି ହେଇଯିବ। ଯେତିକି ଷ୍ଟୋରେଜ୍ ଷ୍ଟୋର୍ ନେଇକି ରଖିଥିବ ଆପଣଙ୍କର ଡାଟା, ଇଏ ସେସବୁ ଡିଲିଟ୍ କରିଦେବ, ପୁରା କ୍ଲିନ୍ କରିଦେବ। ତୁମକୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି ମୁଁ। ଧରିନିଅ ଫେସବୁକ୍। ଏଇ ଦେଖ, ଫେସବୁକ୍ ମୋର କେତେ ଷ୍ଟୋରେଜ୍ କ୍ୟାଚ୍ କେତେ ହେଇଛି? 713 ଏମ୍ ବି ୟୁଜ୍ ହେଇଛି। ଯଦି ମୁଁ ଏ କ୍ଲିୟର୍ ଷ୍ଟୋରେଜ୍ ମାରିଦେବି, ସାତଶହ କେତେ କହି ଦେଖେଇଦେଲେ, 713 ଏମ୍ ବି ଦେଖିବ। ମୁଁ କ୍ଲିୟର୍ ମାରିଦେଉଛି, କେତେ ଆପଣଙ୍କୁ ଶୋ କରିଦେଉଛି, କେତେ ଡାଟା ଫେସବୁକ୍ ନେଇଥିଲା ମୋର ମୋବାଇଲ ଷ୍ଟୋରେଜ୍। ଦେଖ, ଏଇ ଦେଖ, 715 ଥିଲା, କେତେ ଏବେ ଅଛି? ଏବେ କେତେ ଅଛି? ଏଇ ଦେଖ, 213, 213 ଏମ୍ ବି ଏବେ ଫ୍ରି ହେଇଗଲା। ମାନେ ଏମିତିରେ ଆପଣଙ୍କର ବହୁତ ଯେତେ ସବୁ ଆପ୍ ରଖିଛ, ସମସ୍ତେ ଡାଟା ନିଅନ୍ତି। ଆପଣଙ୍କୁ ମୁଁ ଏଇ ଫେସବୁକ୍ କ୍ଲିୟର୍ କ୍ୟାଚ୍ କଲି। ଆପଣ ଫେସବୁକ୍ କ୍ଲିୟର୍ ଡାଟା କରିବେନି। କଲେ କ'ଣ ହେବ ନା, ଫେସବୁକ୍ ଦେଖ, ଯେଉଁ ଲଗଇନ୍ କରିଥିଲି, ଲଗଇନ୍ କରିଥିବେ ଆପଣ, ଫେସବୁକ୍ ଯେଉଁ ଲଗଇନ୍ କରିଥିବେ, ଫେସବୁକ୍ ଲଗଇନ୍ କରିଥିବେ, ଦେଖ, ଫେସବୁକ୍ ଯେତିକି ସବୁ I D ଆପଣ ଲଗଇନ୍ କରିଥିବେ, ସବୁ ଲଗ୍ ଆଉଟ୍ ହେଇଯିବ। ଆପଣଙ୍କ ଡାଟା ଯେଉଁ ସେଭ୍ ହେଇକି ଥିଲା, ସେ ଗୋଟେ ସର୍ଭ ଆପଣଙ୍କ ମୋବାଇଲ ସର୍ଭରରେ ସିଏ ଡିଲିଟ୍ ହେଇଗଲା। ଏ ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ ମୁଁ। ଏ ଦେଖ, ଲଗ୍ ଆଉଟ୍ ଯେତିକି ସବୁ ଆକାଉଣ୍ଟ ହେଇଗଲା। ସେମିତି ଆପଣ ଚାହିଁଲେ ସବୁ କରିବେ, କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କରିବେନି। ସେ କ'ଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯେମିତି କଲି ଫେସବୁକ୍ କ୍ଲିୟର ଡାଟା, ଆପଣଙ୍କୁ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଖିବା ପାଇଁ, କିନ୍ତୁ ଆପଣ କରିବେନି। ଯଦି କରିବେ, ଆପଣଙ୍କ ଆଇଡ଼ି ପାସୱାର୍ଡ଼ ଯଦି ଆପଣ ଜାଣିଥିବେ ତାହେଲେ କରିବେ, ଯଦି ନ ଜାଣିଥିବେ କରିବେନି। ଏମିତି କେତେ ସମସ୍ତେ ଯେତିକି ଗୁଗୁଲ୍ ବ୍ରାଉଜର୍ ଯେତିକି ସବୁ ଆପଣ ଯାହାର ଡାଟା କ୍ଲିୟର କରିବେ, ସମସ୍ତଙ୍କ ଡାଟା ସେ କ୍ଲିୟର କରିଦେବ ପୁରା, ସେ ଯେତେ ଡାଟା ନେଇଥିବ, ବୁଝିଲ ନା? ଆପଣ ଯାଇକିରି ସେଟିଂ ଯାଇକିରି ଷ୍ଟୋରେଜକୁ ଯାଇକିରି cache clear all data, clear storage ମାରିଦେବ, ପୁରା କ୍ଲିନ୍ ହେଇଯିବ। ଏଇ ଜିନିଷ କରି ଦେଖନ୍ତୁ। ଯଦି ମୋବାଇଲ୍ ଆପଣଙ୍କର ଲ୍ୟାଗ୍ ହୁଏ, ତାହେଲେ ଆସିକିରି ମୋତେ ଭିଡ଼ିଓ କମେଣ୍ଟ କରି କହିବେ। ଯଦି ଲ୍ୟାଗ୍ ହେଉଥିବ, ଏଇ ଜିନିଷ ମୁଁ କେତେଟା କହିଲି, ଯଦି କରିବ ଠିକ୍ ଭାବରେ, ମୋବାଇଲ୍ କେବେ ଲ୍ୟାଗ୍ ହେବନି। ଆଉ ଯେତିକି ସବୁ ଅନ୍ୟ ଆପ୍, ଫାଲତୁ ଆପ୍ ସବୁ ରହୁଛି, ସେ ସବୁ ଡିଲିଟ୍ କରିଦିଅ। ଆଉ ଗୋଟେ କଥା, ଆପଣ ସେଟିଂ ଯାଇକି ଦେଖିବେ, ଡିସପ୍ଲେ ସିଷ୍ଟମ୍ ଅପଡ଼େଟ୍ ଚେକ୍ କରିବେ ଡେଲି। ଯଦି ସିଷ୍ଟମ୍ ଅପଡ଼େଟ୍ ଥିବ, ତା କାରଣ ଯୋଗୁଁ ବି ମୋବାଇଲ୍ ଲ୍ୟାଗ୍ ହୁଏ। ସିଷ୍ଟମ୍ ଅପଡ଼େଟ୍ ଦେଖ, ସିଷ୍ଟମ୍ ଅପଡ଼େଟ୍ ଲେଖା ହେଇଛି। ମୋର ଏମିତି ଉପରେ ଅଛି, ଆପଣଙ୍କର ଭିତରେ ଥିବ। ମୁଁ ଧରୁଛି ମୋଟର ଇଣ୍ଟରଫେସ୍ ଅପଡ଼େଟ୍ ହିଷ୍ଟ୍ରି। ଯେଉଁ ମୁଁ ଅପଡ଼େଟ୍ କରିଦେଇଥିଲି, ଅପଡ଼େଟ୍ ଆଉ ଆସିନି। ଏଇଠି ଲେଖା ହେଇଯିବ, ରେଡ଼୍ ଚିହ୍ନ ଟାଇପ୍ର ଗୋଟେ ଆସିଯିବ, ଡାଉନଲୋଡ଼୍ କି କ'ଣ ସଫ୍ଟୱେର୍ ଅପଡ଼େଟ୍ ଏମିତି ସବୁ ଲେଖା ହେଇଥିବ, ଆସିବ। ସେଇଠି ଜିନିଷଟାକୁ ଆପଣ ଯଦି କ୍ଲିକ୍ କରି ଅପଡ଼େଟ୍ କରିଦେବେ, ଆପଣଙ୍କ ମୋବାଇଲ୍ କେବେ ଲ୍ୟାଗ୍ ହେବନି କି। ଦୁଇଟା ଜିନିଷ, ଗୋଟେ ଦୁଇଟା ଜିନିଷ ଯଦି ଆପଣ ଠିକ୍ ଭାବରେ ଫଲୋ କରିବେ ମୋବାଇଲ୍, ତେବେ ମୋବାଇଲ୍ କେବେ ଲ୍ୟାଗ୍ ହେବନି। ଗୋଟେ ଜିନିଷ ହେଉଛି, ଆପଣ ଷ୍ଟୋରେଜ୍ କେତେ ଅଛି ଦେଖିବେ, ମିନିମମ୍ 9 ଜିବି ଫ୍ରି ରହିବା ଦରକାର। ଦ୍ୱିତୀୟରେ, ଆପଣଙ୍କ ମୋବାଇଲ ଆପ୍, ଅନ୍ୟ ଆପ୍ କିଛି ରଖିବେ ନାହିଁ, ପୁରା କ୍ଲିନ୍ ରହିବା ଦରକାର। କ୍ଲିନ୍ ଯଦି ଆପଣ ରଖୁଛନ୍ତି, ଆପଣଙ୍କ ମୋବାଇଲ କେବେ ଲ୍ୟାଗ୍ ହେବନି, ମୁଁ ଗ୍ୟାରେଣ୍ଟି ଦେଇ କହିଦେବି। ଆପଣ 2G mobile ଧରୁଛନ୍ତି କି 3G mobile ଧରନ୍ତୁ, ସେତିକି କଥା ସେଥିରେ କଥା ନାହିଁ। ଆପଣଙ୍କର ମେନ୍ କଥା ହେଉଛି ଷ୍ଟୋରେଜ୍ ଆପଣ କେତେ ଫାଙ୍କା ରଖୁଛନ୍ତି ମୋବାଇଲକି। ମିନିମମ୍ ଯଦି 9 ଜିବି, ଆପଣ 9 ଜିବି ଯଦି ଫ୍ରି ରଖୁଛନ୍ତି, ତେବେ 9 ଜିବି, ଯଦି 16 ଜିବି କି 32 ଜିବି ମୋବାଇଲ ଧରୁ ଷ୍ଟୋରେଜର ମୋବାଇଲ ଯାହାର, ସେମାନଙ୍କ ପାଇଁ ହେଉଛି ମିନିମମ୍ 6 7, ଏଇ 6 7 ଏତିକି ଭିତରେ ଆପଣ ଯଦି ଫ୍ରି ରଖିବେ, ମୋବାଇଲ ଆରାମସେ ଆପଣ ଠିକ୍ ଭାବରେ ଚାଲିବ। କାହିଁକିନା ମୁଁ ମୋବାଇଲ ୟୁଜ୍ କରିକିରି ମୋ ଏକ୍ସପିରିଏନ୍ସର ମୁଁ ଯାହା ଫେସ୍ କରିଛି, ସେଇ ଆପଣଙ୍କୁ ମୁଁ କହିଦେଉଛି।